ବିକାଶର ନଗ୍ନଚିତ୍ର ଏଇ ଦୁର୍ଗମ ଅଞ୍ଚଳରେ ଆମେ ଦେଖିବୁ ଆବେ ଝାରସୁଗୁଡ଼ାରୁ, ଯେଉଁ ଜିଲ୍ଲା କଳକାରଖାନା ପାଇଁ ପ୍ରସିଦ୍ଧ, ବଡ଼ ବଡ଼ କୋଠାବାଡ଼ି ପାଇଁ ପ୍ରସିଦ୍ଧ, ଏୟାରପୋର୍ଟ ପାଇଁ ପ୍ରସିଦ୍ଧ, ଯାହାକୁ ଆମେ ଦେଖେଇ କହୁଛୁ ଆମର ବିକାଶର କଥା, ସେଇ ଗାଁର ସେଇ ଜିଲ୍ଲାର ଲୋକମାନେ କେମିତି ଅଛନ୍ତି ସ୍ଥିତି, ଆଜି ଆମେ ପହଞ୍ଚିଛୁ ମାଲଦା ପଞ୍ଚାୟତର ଖଏଟ ଗାଁରେ। ଏ ଗାଁଟି ଦେଖିବାକୁ ଗୋଟେ ସଦୃଶ ଦ୍ୱୀପ ସଦୃଶ, ଏଠି ରହନ୍ତି ଧୀବର ସମ୍ପ୍ରଦାୟର 200 ପରିବାର, ଅଥଚ ଆଜି ପର୍ଯ୍ୟନ୍ତ ତାଙ୍କ ଗାଁକୁ ପହଞ୍ଚି ପାରିଲା ନାହିଁ ବିକାଶ। ଲାଗିଛି ଖମ୍ବ ହେଲେ ନାହିଁ ବିଜୁଳି, ରାସ୍ତା ଆସିବା ପାଇଁ ରାସ୍ତାର ସୁବିଧା ନାହିଁ, ଆଉ ଘର ଆପଣ ଦେଖେଇଲୁ ଆମେ କି କେଉଁ ସାଙ୍ଘାତିକ ସ୍ଥିତି ରହୁଛନ୍ତି ଏଠାର ଧୀବରବାସୀମାନେ। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା, ଆଜ୍ଞା ଆପଣଙ୍କ ଗାଁର ଯେଉଁ ସ୍ଥିତି ଅଛି ଆମେ ଦେଖିଲୁଣି, ଖମ୍ବ ଅଛି ବିଜୁଳି ନାହିଁ, ତାପରେ ଘର ଅବସ୍ଥା ଆମକୁ ତ ଦେଖାଯାଉଛି, ଆପଣ କ'ଣ କହିବେ ଆପଣ ଗାଁ ବିଷୟରେ? ଆମର ଆଜ୍ଞା ଯେନ୍ ଘର ଦେଲା କିନି ବନ୍ୟା ବୁଡ଼ି ହେଲା ଯେ କିନି ଇନ୍ଦିରା ବିକାଶ ଗୋଟେ ଘର ମିଳିଥିଲା, ଆମେ ତ ଘର ତ ଆଉ ନି ପାଇବା, ଆଉ ଲାଇନ୍ ଫାଇନ୍ ବି କିଛି ସୁବିଧା ନିନ ଆମରଟା, ବୁଝିଲ ଘରଟା ଘର ଦସ୍କି ଯାଉଛି ବୁଝିଲ, ଉପରୁ ପଡ଼ୁଛେ ବର୍ଷା ହେଲା କିନି ସେ ଇନ୍ଦିରା, ହଁ ମୁଁ ହେଟା ଜାଣେ ଇନ୍ଦିରା ବିକାଶ ଯେତେ ଖଣ୍ଡେ ଥିଲା ଆମକୁ କଲୋନୀ ଘର ଗୋଟେ ମିଳିଥିଲା, ହେ ଘରେ ଆମେ ଛୁଆ ପିଲାମାନଙ୍କୁ ଉଠେଇ ଦଉଛୁ, ଆମେ ନିଜେ ଯାଇକି ଢୁକି ଯାଉଛୁ ଆଜ୍ଞା, ଆମର ଏତେ ନିନ ଆମେ ଦୁସରା ଘରେ କିନି ବାହାରେ ରହୁଛୁ, ଆମେ ବର୍ତ୍ତଲେ ରହୁଛୁ, ଆମର ଘର ଦ୍ୱାର କିଛି ନିନ। 1998 ମସିହାରେ ତିଆରି ହେଇଥିଲା ଇନ୍ଦିରା ଆବାସ, ଏବେ ସେଥିରୁ ଛଡ଼ ବାହାରିକି ଦିଶୁଛି, ରାତିରେ ଶୋଇଥିଲା ବେଳେ କେତେ କେତେବେଳେ ଉପରୁ ସିମେଣ୍ଟ ବି ପଡୁଛି, ଲୋକମାନେ ଯାଇକି ଘର ଛାଡ଼ିକି ଅନ୍ୟ ଜାଗାରେ ରହୁଛନ୍ତି। ତାପରେ ଆଉ ଯେଉଁ ସମସ୍ୟା, ଆଉ କ'ଣ ସମସ୍ୟା ଅଛି ଆମ ଗାଁରୁ ଜାଣିବା ଆଜ୍ଞା, ଆଉ କ'ଣ ସମସ୍ୟା ଅଛି? ପ୍ରଥମେ ତ ଭଙ୍ଗା ଇନ୍ଦିରା ଆବାସ, ଆଉ କ'ଣ ସମସ୍ୟା? ହଁ, ଆମର ଛୁଆ ପିଲା ଧରିକିରି ବାହାରେ ରହୁଛୁ ଆମେ, ହଁ କାହାର ଘରକେ ଗଲେ ଘର ଥିଲେ ଦଉଛନ୍, ଆଜ୍ଞା ନହେଲେ ବର୍ଷା ଭିଜିକିରି ରହୁଛୁ ଆମେ। ଗାଁର ମୁଖ୍ୟ ରୋଜଗାର ସୋର୍ସ ହେଉଛି ମାଛ ଧରିବା, ମାଛ ଧରି ଲୋକମାନେ ଏଠି ଚଳନ୍ତି, କିନ୍ତୁ ଏଠି ହାଇସ୍କୁଲଟିଏ ନାହିଁ, ପିଲାମାନେ ଡଙ୍ଗାରେ ଯାଆନ୍ତି ବ୍ରଜନଗରକୁ ପାଠ ପଢ଼ିବା ପାଇଁ, ସ୍ୱାସ୍ଥ୍ୟ କଥା ଭୁଲି ଯାଆନ୍ତୁ କାରଣ ରାସ୍ତା ଯେମିତି ଅଛି, ବେଳେବେଳେ ଏଠି ଦୋଳାରେ ମଧ୍ୟ ରୋଗୀଙ୍କୁ ବୁହାଯାଏ। ଆଜ୍ଞା ଆପଣଙ୍କ ଗାଁର ଯେଉଁ ଆମେ ନଗ୍ନ ଚିତ୍ର ଦେଖୁଛୁ, ଏଠି ନେତା ତ ପ୍ରତିବର୍ଷ ଆସୁଛନ୍ତି, ବହୁତ କିଛି ଭାଷଣ ବାବାଜି କରୁଛନ୍ତି, ଏ ବର୍ଷ ଇଲେକ୍ସନ୍ ପୁଣି ହେବ, ଏ ଯେଉଁ ଭଙ୍ଗା ଘରଟା କେତେ ଦିନ ଆଉ ରହିବ? ଆଜ୍ଞା ଏ ଭଙ୍ଗା ଘରରେ ତ ରହି ରହିକରି ଆଜ୍ଞା ପଲିଥିନ୍ ବି ଆଣିକରି ଆମେ ସବୁବେଳେ ରହିକରି ଆମେ ନଦୀ ଖଣ୍ଡିରେ ରହିକରି ମାଛ ମାରିକରି ଆମେ କୁଟୁମ୍ବ ବେପାର କରୁଛୁ, ଆଉ ଜାଲକଣ୍ଟା କରିକରି ଆମେ କୁଟୁମ୍ବ ବେପାର କରୁଛୁ। ଆଜ୍ଞା ଆମେ କହିବାର ତ ଡିବର ଲୋକ ଆପଣଙ୍କୁ, ଆଉ କ'ଣ ଜଣାଇମୁ, ଆଉ ଆପଣ ଯେ ଘର ଦେଇଛନ୍ତି ପହିଲେ 2098 ମସିହାରେ, ସେଇ 98 ମସିହାର ଘରରେ ଆମକୁ ମିଳିବାର ତାର ମାନେ କିଛି ନାହିଁ। ସ୍ୱାସ୍ଥ୍ୟ ସୁବିଧା କ'ଣ ଅଛି ଗାଁରେ? ସ୍ୱାସ୍ଥ୍ୟ ସୁବିଧାରେ ଆଜ୍ଞା କିଛି ଅସୁବିଧା, ସବୁ ଝାରସୁଗୁଡ଼ାରେ ଯିମୁ, ଝାରସୁଗୁଡ଼ାରେ ଆଜ୍ଞା ଏଇ ଜାଗାରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଗୋଟେ ଆମର ଏ ପାଖରେ ଗୋଟେ ମାନେ ହସ୍ପିଟାଲଟେ ଖୋଲା ହେଇଛେ, କିନ୍ତୁ ଡକ୍ଟର ବସୁନାହାନ୍ତି, ଦେଖୁଛନ୍ତି ତ ଏ ଗାଁରେ ସ୍ୱାସ୍ଥ୍ୟ ସମସ୍ୟାର ଅତିଶୟ ସାଂଘାତିକ, କାରଣ ପାଖରେ କୌଣସି ଡାକ୍ତରଖାନା ନାହିଁ, ତା ଛଡ଼ା ରାସ୍ତାଘାଟ ବି ଯେଉଁ ହିସାବରେ ଅଛି ଏଠି ରୋଗୀ ଡାକ୍ତରଖାନା ପହଞ୍ଚିବ ନା ସ୍ୱର୍ଗଦ୍ୱାର କିଛି କହିହେଉନି। ଆଜ୍ଞା ଆପଣଙ୍କ ଗାଁର ଯେଉଁ ସ୍ୱାସ୍ଥ୍ୟ ସେବା ଦେଖିଲୁ, ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା ଦେଖିଲୁ, ସବୁ କିଛି ଅତିଶୟ ଦୁର୍ବଳ ଅଛି, ବହୁତ ଦୁର୍ବଳ ଅଛି ଆଜ୍ଞା। ମଲଦା ଆମର ଗ୍ରାମ ପଞ୍ଚାୟତ ଯେନ୍ଟା ଅଛି ସେନେ କ୍ୟାପିଟାଲ ହସ୍ପିଟାଲରେ ଦେଇଛନ୍, ସେନେ ଡକ୍ଟର ବସୁନାହାନ୍ତି, ଆଉ ରୋଗୀମାନେ ଗଲାବେଳକେ ବହୁତ ଅସୁବିଧା ହେଉଛେ, ଖେଣା ଛକ ଧରିକରି କାହିଁ ରାଉଣ୍ଡଟେ ମାରୁଛନ୍, ଝାରସୁଗୁଡ଼ା ଯାଉଛନ୍, ଝାରସୁଗୁଡ଼ା ଆସନ୍ ବାଲଜୁରି କରିଦେଲା ହସ୍ପିଟାଲଟା, ଛୁଆ ପିଲାମାନଙ୍କୁ ଯେନ୍ ଧରିକରି ଯାଉଛନ୍ ତାହାକୁ ବହୁତ ଅସୁବିଧା, ଯାହାର ବାଇକ୍ ଅଛେ ପଲେଇ ଯାଉଛେ, ଯାହାର ଗାଡ଼ି ଘୋଡ଼ା କିଛି ନିନ, ସାଇକେଲ ନିନ କିଛି ନିନ, ତାହାକେ ବୋହିକରି ନେଇକରି ଯିବାରକେ ପଡ଼ୁଛେ, ସେଥିର ସୁବିଧାଟେ କିଛି ହେଲେ ଆମର ଖଏଟ ଗ୍ରାମବାସୀ ସୁବିଧା ଅନୁସାରେ ଚଳିପାରବେ। ଦେଖୁଛନ୍ତି ତ ଯାହା ଖଏଟ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଏ ଗାଁରେ ନା ଅଛି ଭଲ ସ୍ୱାସ୍ଥ୍ୟ ସେବା, ନା ଶିକ୍ଷା ବ୍ୟବସ୍ଥା, ତାପରେ ଘର ସବୁ ଭଙ୍ଗାରୁଜା ଘର ପଡ଼ିଛି, ଧୀବର ସମ୍ପ୍ରଦାୟର ରୋଜଗାର କଲେ ପେଟ ପୋଷୁଛନ୍ତି, ତାହେଲେ ବିକାଶଟା ରହିଗଲା କେଉଁଠି? କାରଣ ଏହା ତ କୌଣସି ଅତ୍ୟାଧିକ ଦୂର ଜାଗା ନୁହଁ କି କୋରାପୁଟ ପରିକା କୌଣସି ଉପାନ୍ତ ଅଞ୍ଚଳ ନୁହଁ, ତାହେଲେ ଏଠି ଅସୁବିଧା ରହିଲା କେଉଁଠି? କାହିଁକି ହେଇପାରୁନି ବିକାଶ? କେବଳ ଝଣ୍ଡା ଲଗେଇ ଦିଆଯାଇଛି ରାଜନୀତିକୁ ଦେଖିକରି, 73 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏଠି କେବଳ ଆସିଛନ୍ତି, ପୁଣି ସେ ପ୍ରସ୍ତାବ ଦିଆ ଚାଲିଛି, ପୁଣି ସେଇ ବର୍ଷା ହେଉଛି ପ୍ରତିଶ୍ରୁତିର, କିନ୍ତୁ ଏମାନେ ଜାଣିଛନ୍ତି କି ଆଉ ପ୍ରତିଶ୍ରୁତିର ବର୍ଷାରେ ମାନେ ଭିଜିବେନି, ତେଣୁକରି ଆଗକୁ ଦେଖିବାକୁ ବାକି ରହିଲା କି ଖଏଟ ଗ୍ରାମବାସୀଙ୍କର ନେତା ବାଛିଲା ବେଳେ
କେଉଁ ଦିଗକୁ ସେମାନେ ଧ୍ୟାନ ଦେଉଛନ୍ତି ଆଉ କେଉଁ କଥାକୁ ଧ୍ୟାନ ରଖିବେ। ଝାରସୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳାଇଙ୍କ ସାଙ୍ଗେ ପ୍ରକାଶ ରଣା, ଅର୍ଗସ ନ୍ୟୁଜ।